ଜୟନ୍ତ ମହାପାତ୍ର ଓଡ଼ିଶାରେ ଜନ୍ମିତ ଜଣେ ଓଡ଼ିଆ ତଥା ଇଂରାଜୀ କବି। ତାଙ୍କର 27ଟି ଇଂରାଜୀ ଓ 9ଟି ଓଡ଼ିଆ କବିତା ସଂକଳନ ସହିତ ଗୋଟିଏ ଗପ ବହି ଏବଂ ଆତ୍ମଜୀବନୀ ପାହିନୀ ରାତି ପ୍ରକାଶ ପାଇସାରିଛି। ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଜ୍ଞାନକୁ। ଜୟନ୍ତ ମହାପାତ୍ର 1928 ମସିହା ଅକ୍ଟୋବର ମାସ 22 ତାରିଖ ଦୁର୍ଗାଷ୍ଟମୀ ସ୍ଥିତିରେ କଟକଠାରେ ଏକ ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ଥିଲା ନେମୁଏଲ ମହାପାତ୍ର ଓ ମାତାଙ୍କ ନାମ ସୁଧାଂଶୁବାଳା ଦାସ। ସେ କଟକର ଷ୍ଟୁଆର୍ଟ ସ୍କୁଲରେ ପାଠପଢ଼ା ଆରମ୍ଭ କରି ପରେ ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର ହାସଲ କରିଛନ୍ତି। 1949 ମସିହାରେ ସେ ରାଜ୍ୟର ବିଭିନ୍ନ ସରକାରୀ କଲେଜ ଯଥା ଫକୀରମୋହନ କଲେଜ ବାଲେଶ୍ୱର, ଗଙ୍ଗାଧର ମେହେର କଲେଜ ସମ୍ବଲପୁର, ବିଜେବି କଲେଜ ଭୁବନେଶ୍ୱର ଏବଂ ରେଭେନ୍ସା କଲେଜ କଟକରେ ପଦାର୍ଥ ବିଜ୍ଞାନ ବିଭାଗରେ ଅଧ୍ୟାପକ ଭାବେ କାର୍ଯ୍ୟ କରି 1986ରେ ଅବସର ଗ୍ରହଣ କରିଛନ୍ତି। 38 ବର୍ଷ ବୟସରେ ସେ କବିତା ରଚନା ଆରମ୍ଭ କଲେ ଏବଂ 40 ବର୍ଷ ହେବା ପୂର୍ବରୁ ତାଙ୍କର ପ୍ରଥମ କବିତା ପ୍ରକାଶ ପାଇଥିଲା। ତାଙ୍କର ପ୍ରଥମ କବିତା ସଂକଳନ ସ୍ୱୟମ୍ବର ଏବଂ କବିତା ସମୂହ 1971ରେ ଏବଂ ପରେ ପରେ କ୍ଲୋଜ୍ ଦି ସ୍କାଇ 10x10ର ପ୍ରକାଶନ ହୋଇଥିଲା। ତାଙ୍କର କବିତା ଗୁଚ୍ଛ ମଧ୍ୟରୁ ଏ ରେନ୍ ଅଫ୍ ରାଇଟ୍ସ, ଲାଇଫ୍ ସାଇନ୍ସ ଏବଂ ହ୍ୱାଇଟନେସ୍ ଅଫ୍ ବୋନ୍ ଆଦି ଉଚ୍ଚକୋଟୀର। ପାଠକମାନଙ୍କ ବେଶ୍ ଆଦୃତି ଲାଭ କରିଥିବା ଜୟନ୍ତ ମହାପାତ୍ରଙ୍କ କବିତା ସଂକଳନଟି ହେଉଛି ଦି ଲଙ୍ଗ୍ ପୋଏମ୍ ରିଲେସନ୍ସିପ୍। ଏହି କବିତା ସଂକଳନ ମଧ୍ୟ ତାଙ୍କୁ 1981 ମସିହାରେ ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ କରିଥିଲା। କେବଳ ସେତିକି ନୁହେଁ, ସେତେବେଳେ ସେ ମଧ୍ୟ ପ୍ରଥମ ଭାରତୀୟ କବି ଭାବେ ଏହି ସଫଳତା ଅର୍ଜନ କରିଥିଲେ। ଇତିମଧ୍ୟରେ 16ଟି କବିତା ସଂକଳନ ରଚନା କରିସାରିଛନ୍ତି। କବିଙ୍କର ଏବେକାର କବିତା ସଂକଳନ ଗୁଡ଼ିକ ହେଉଛି ସେଡୋ ସ୍ପେସ୍, ବେୟାର ସ୍ପେସ୍ ଏବଂ ରେଣ୍ଡମ୍ ଡିସେଣ୍ଟ ଇତ୍ୟାଦି। କେବଳ କବିତା ନୁହେଁ, ସେ ମଧ୍ୟ ଅନେକ ପ୍ରବନ୍ଧ ରଚନା କରିଛନ୍ତି। କିଛି କ୍ଷୁଦ୍ର ଗଳ୍ପଗୁଡ଼ିକୁ ନେଇ ସେ ଏକାକୀ ଗ୍ରୀନ୍ ଗାର୍ଡେନ୍ର ନାମକ ଏକ ପୁସ୍ତକ ପ୍ରକାଶ କରିଛନ୍ତି। ସମ୍ପାଦନ କ୍ଷେତ୍ରରେ ମଧ୍ୟ ସେ ସଫଳତା ଅର୍ଜନ କରିଛନ୍ତି। କଟକରୁ ପ୍ରକାଶିତ ହେଉଥିବା ଏକ ସାହିତ୍ୟ ପତ୍ରିକା ଚନ୍ଦ୍ରଭାଗାକୁ ସେ ବହୁ ବର୍ଷ ଧରି ସମ୍ପାଦନା କରିଛନ୍ତି। ରଚନାବଳୀ ଓଡ଼ିଆ ପାହିନୀ ରାତି, ସ୍ୱୟମ୍ବର, ପ୍ରତୀକ୍ଷା, ସମ୍ପର୍କ, ବଳି, କହିବି ଗୋଟିଏ କଥା, ଟିକିଏ ଛାଇ, ଭୋର ମୈତ୍ର କନଫୁଲ, ବାୟା ରାଜା ଏବଂ ଯଦି ବା ଗପଟିଏ। ଇଂରାଜୀ କ୍ଲୋଜ୍ ଦ ସ୍କାଇ 10x10, ଏ ରେନ୍ ଅଫ୍ ରାଇଟ୍ ଏବଂ ରିଲେସନ୍ସିପ୍। ମାନ ସମ୍ମାନ କେନ୍ଦ୍ର ସାହିତ୍ୟ ଏକାଡେମୀ ଫେଲୋସିପ୍ 2019, ପଦ୍ମଶ୍ରୀ 2009, କେନ୍ଦ୍ର ସାହିତ୍ୟ ଏକାଡେମୀ 1981, ଉତ୍କଳରତ୍ନ ସମ୍ମାନ 2014, ସାରଳା ସମ୍ମାନ 2010, ବିଶ୍ୱ ପୁରସ୍କାର 2007, ଗଙ୍ଗାଧର ଜାତୀୟ ସମ୍ମାନ 1994, କହ୍ନିଆଲାଲ ସେଠିଆ ସମ୍ମାନ 2017, ଜାକବ ଗ୍ଲାଡଷ୍ଟୋନ୍ ପୁରସ୍କାର ଆମେରିକୀୟ ପତ୍ରିକା ପୋଏଟ୍ରି ଚିକାଗୋ ତରଫରୁ ପ୍ରଦତ୍ତ ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ 2023। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।